ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଲା, ରାତି ପାଇଲା, ଆମ ଗୃହିଣୀମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଗଲା। ବାସନ ମାଜ, ଘର ଖରକ, ଖାଇବା ପିଇବା ତିଆରି କର, ଏଇ ତ ସବୁ ଆମ କାମ। ଆଉ ୟା ଭିତରେ ମୁଁ ଗୋଟେ କଥା କହିଦିଏ, ମୋ ପାଖରେ ମୋବାଇଲ ରଖିବା ପାଇଁ କୌଣସି ଷ୍ଟାଣ୍ଡ ନାହିଁ କିମ୍ବା ମୋର କ୍ୟାମେରାଟାକୁ ବି କେହି ଧରନ୍ତି ନାହିଁ। ସେଥିପାଇଁ ମୁଁ ଯେଉଁଠି ମୋତେ ଟିକେ ସୁଇଟେବୁଲ୍ ଲାଗେ, ମୁଁ ସେଇଠି ରଖିଦିଏ। ସେତିକିରେ ଯାହା କ୍ୟାପଚର୍ ହୁଏ, ମୁଁ କ୍ୟାପଚର୍ କରିନିଏ। ୟା ଭିତରେ ମୋର ବାସନ ମଜା ସରିଗଲା। ଏଇଠି ସାର୍ କ'ଣ କରୁଛନ୍ତି ଦେଖନ୍ତୁ। ସେ ଠାକୁର ବାସନ ମାଜୁଛନ୍ତି। ଠାକୁର ବାସନ ମୁଁ ମାଜିଲେ ତାଙ୍କୁ ଟିକେ ପସନ୍ଦ ଆସେନି, ସେଥିପାଇଁ ସେ ମାଜୁଛନ୍ତି। ମୋର ଗାଧେଇ ପାଧେଇ ରେଡ଼ି ହେଇସାରିଲା ପରେ ରାନ୍ଧି ସାରିଲିଣି। ଦେଖନ୍ତୁ, କେତେ ସାରା ରୋଷେଇ ମୋର ସରିଲାଣି, କାହିଁକିନା ପୁଅ ଖାଇକି ଯିବ ସ୍କୁଲକୁ, ଟିଫିନ୍ ନେଇକି ଯିବ। ଏସବୁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଭିତରେ ମୋତେ କ୍ୟାପଚର୍ କରିବାର ଅଛି। ପୁଅକୁ ଆଜି ଦେଇଥିଲି ଭାତ, ଡାଲି, ଭେଣ୍ଡି ବେସର, ତା ସହିତ ଆମ୍ବ। ତାକୁ ଏତେ ମସଲା ଭଲ ଲାଗେନି, ସେଥିପାଇଁ ସିମ୍ପଲରେ ଦେଇଦେଲି। ବାପ ପୁଅ ଖାଇକି ପଳେଇଲେ। ଏବେ ଦେଖନ୍ତୁ, ଘର ସାରା ଜିନିଷ ମୋର କେମିତି ସବୁ ପଡ଼ିଛି। ପରିବା ପତ୍ର, ଅଇଁଠା ବାସନ, ଲୁଗାପଟା, ବହିପତ୍ର ସବୁ ସବୁ ବାପ ପୁଅ ଦୁଇ ଜଣ ପୁରା ସବୁଆଡ଼େ ଘର ସାରା ବିଛାଡ଼ି ଦେଇକି ପଳେଇଛନ୍ତି। ଏବେ ମୋର କାମ ହେଲା, ମୁଁ ଖାଇବି। ମୋତେ ଭୋକ ଜୋର। ଆଗ ମୁଁ ଖାଇଦେବି, ଖାଇ ଦେଇ ସାରିଲା ପରେ ଏସବୁ କାର୍ଯ୍ୟ କରିବି। ଦେଖନ୍ତୁ, ମୁଁ ଆଜି ସବୁ ବାପ ପୁଅଙ୍କ ଅଇଁଠା ଥାଳି ସବୁ ନେଇ ପଳେଇ ଆସିଛି। ଏଇଟା ତାର ବାପା ଖାଉଥିଲେ, ଏଥିରେ ରୁଟି କରି ରଖିଥିଲି, ଏଥିରେ ଡାଇରେକ୍ଟ ସିମେଇ କରିଥିଲି। ସବୁ କଂସା ଆଉ ଥାଳିରେ ଖାଇବି ଆଜି ପୁରା। ଭଜା, ରୁଟି ଆଉ ସୁଜି ଖାଇଦେବି। ଖାଇଦେଇ ସାରିକି ୟା ଭିତରେ ଆପଣମାନଙ୍କ ପାଇଁ ସୁପର ଭଲ ପାଇବାଟେ ଦେଲି। ତାପରେ ମୁଁ ଖାଇବା ଏବେ ଷ୍ଟାର୍ଟ କରିଛି, କାରଣ ମୋତେ ବହୁତ ଜୋରେ ଭୋକ। ଭୋକ ଖାଇସାରିଲା ପରେ ଆହୁରି ବହୁତ କାମ ରହିଲି। ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଜଣାଇବେ।